ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ କୋଳସପଶି ପଞ୍ଚାୟତର ଚତୁରୀ ସାହିରେ। ଚତୁରୀ ସାହିରେ କିଛି ଦିନ ପୂର୍ବରୁ ଯେଉଁ ଲଗାଣ ବର୍ଷା ହୋଇଥିଲା, ଦେଓ ନଦୀବନ୍ଧର ଆଡ଼ି ଯେଉଁ ଭାଙ୍ଗିଥିଲା, ଆଡ଼ି ଭାଙ୍ଗିବା ଯୋଗୁଁ ଯେଉଁ ଗ୍ରାମରେ ପାଣି ପଶିଥିଲା ଏବଂ କିଛି ପରିବାର ଲୋକ ଯେଉଁ ମାନଙ୍କର କି ଘରର ସବୁକିଛି ଭସେଇ ନେଇଥିଲା, ବେସହାରା ହୋଇକି ସେମାନେ ରହିଥିଲେ ଏବଂ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତାଙ୍କୁ ଅଣଦେଖା କରାଯାଇଛି ଏବଂ ଯେଉଁ ଖାଇବା ପାଇଁ ଦେଉଥିଲେ ବି ସେ ବି ବନ୍ଦ କରିଦିଆଯାଇଛି। ତେବେ କେମିତି ଅବସ୍ଥାରେ ସେମାନେ ରହିଛନ୍ତି, ଆସନ୍ତୁ ଗ୍ରାମକୁ ଯିବା, ଦେଖିବା ବାସ୍ତବ ଚିତ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କୁଳପୋଷି ପଞ୍ଚାୟତ ଚାତୁରୀ ସାହିରେ ବନବାସ କରୁଥିବା 6 ଆଦିବାସୀ ପରିବାର ଏବେ ବାସହରା। ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ, ନା ଖାଇବାକୁ କିଛି ଅଛି, ନା ପିନ୍ଧିବାକୁ କିଛି ଅଛି। ବହୁ ଅସୁବିଧାରେ ରହୁଥିବା ଘଟଣା ଜାଣିବା ପରେ ଆମର ଅର୍ଗସ ପ୍ରତିନିଧି ଗ୍ରାମରେ ପହଞ୍ଚି ବସବାସ କରୁଥିବା ଆଦିବାସୀ ପରିବାରଙ୍କ ସହିତ ଗୋଟିଏ ରାତି ଯାଇ ସମସ୍ୟାର ବାସ୍ତବ ଚିତ୍ର ଦେଖିବା ପରେ ସେମାନଙ୍କ ଦୁଃଖ କାହାଣୀ ଶୁଣିଥିଲେ। ଘଟଣା ଥିଲା ଏମିତିକା, ଗତ 2 ତାରିଖ ରାତି ଲଗାଣ ବର୍ଷା ଯୋଗୁଁ ଦେଓନଦୀ ବନ୍ଧର 3ଟି ଗେଟ୍ ଖୋଲିବା କାରଣରୁ ଦେଓ କେନାଲରେ ପ୍ରବଳ ପାଣି ଆସିବା ଯୋଗୁଁ କେନାଲର ବାମ ପାର୍ଶ୍ୱରେ ଆଡ଼ିବନ୍ଧ ଭାଗିଯାଇ ଚତୁରୀ ଗ୍ରାମରେ ପଶିଯାଇଥିଲା ପାଣି। ବିନା କାମ ନା ଦାମ କରିପାରିବି, ମୋର ତ ହାତ ବି ଭାଙ୍ଗି ଯାଇଛି, ଆଉ କି କର କି କେମିତି ଚଳିବି, ନା କେମିତି ରହିବି, ଚତୁରେ କି ସବୁଦିନ ରହିହେବ, ଖାଲି ଏଇ ଏଟା ଦେଇଛନ୍ ବୋଲି ଏଠି ମୁଁ ରହିପାରିବି, କହୁଛନ୍ ତ ଆଉ କାଇଁ କି ଦେଉଛନ୍, ହଁ ଦେଲେ ସେନା ମୁଁ କେମିତି ଚଳିବି, କେମିତି ଖାଇବି, କେମିତି ପିନ୍ଧିବି, କି ପିନ୍ଧିବାକେ ବି ପାଇକି ନାହିଁ, କିଛି ନାହିଁ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ପ୍ରଶାସନ ଏଯାଏ ବି କିଛି ବି ଦାୟିତ୍ୱ ନେଇନାହାନ୍ତି, ରହିବା ପାଇଁ ବି କିଛି ସୁବିଧା କରିନାହାନ୍ତି, ପାଲ କିଛି 2ଟା ଦେଲେ, କିନ୍ତୁ ଏ ପାଲ ଟାଙ୍ଗିକି ଚତୁରୀ ଉପରେ ରହିବାଟା ତ ଅସମ୍ଭବ ନା, ଏତେ ଛୋଟ ଛୋଟ ଛୁଆ ବି ଅଛନ୍ତି ଘରେ, ଆଉ ଖାଇବା ପିଇବାର ବି କିଛି ସୁବିଧା ନାହିଁ, ଏ କିଛି ଦିନ ଖାଇବା ପାଇଁ ଦେଲେ ଆଉ ଦେଲେ ନାହିଁ, ଏ ତାଙ୍କର ଘରୁ ମାଗିକି ଖାଉଛୁ, ଆମର ରହିବା ପାଇଁ ଘର କରିଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ। ଘଟଣାର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନର ଅଣଦେଖା ଯୋଗୁଁ ଆଜି ଗ୍ରାମରୁ ଲୋକେ ମାଗି ଖାଉଥିବା କହିଛନ୍ତି। ପିନ୍ଧିବାକୁ ବି ସେମିତି କିଛି ନାହିଁ, ସବୁ ପାଣିରେ ଭସାଇ ନେଇଛି। ପ୍ରଶାସନ ତରଫରୁ ଯେଉଁ ଶାଢ଼ୀ ଡ୍ରେସ୍ ଦିଆଯାଇଥିଲା ଯାହାକି ଦେହକୁ ପାଉନଥିବା କହିଛନ୍ତି ଗ୍ରାମବାସୀ। ବାସହରା ପରିବାରଙ୍କୁ 4-5 ଦିନ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯିବା ପରେ ବନ୍ଦ କରିଦିଆଯାଇଥିବା ଜାଣିବାକୁ ପାଇଥିଲୁ। ସେହିପରି ଛୋଟ ଛୋଟ ଶିଶୁମାନଙ୍କ ପାଠ ବହି ବସ୍ତାନି ପାଣିର ସ୍ରୋତରେ ଭାସି ଯାଇଥିବା କହିଛନ୍ତି ଗ୍ରାମବାସୀ। ସବୁ ଛିଞ୍ଚିତ୍ର ହେଇଗଲା ଆଜ୍ଞା, କିଛି ନାହିଁ, ଗୋରୁ ଛେଳି ଯେତିକି ବି ଥିଲେ ଆମେ ବର୍ଦ୍ଧଗୁଡ଼ା ଖୋଲିଦେଲୁ, ମାନେ ଛାତିଆ ପାଣିରେ ଖୋଲିଦେଲୁ, ଆଉ ଛାତିଆ ପାଣିରେ ଖୋଲିଦେଲୁ, ସେମାନେ ବାହାରିଗଲେ, ଆଉ ଘରେ ଯେତିକି ଧାନ ଚାଉଳ ପଇସା ପତ୍ର ଥିଲା ସବୁ ଭସେଇଲା, କିଛି ମିଳିଲା ନାହିଁ, ଆଉ ସେ ପାଖାପାଖି ସାପର ବି ଭୟ ଆଜ୍ଞା, ସାପ ବି ପଶି ଆସିଥିଲେ, ଆଉ ଏଇନା ତ ସବୁବେଳେ ବାହାରେ ରହିହେବ ନାହିଁ, ଘର ତ ନିହାତି ଦରକାର ଆଜ୍ଞା, ଆଉ ଖାଇବାକୁ ବି ନାହିଁ, ଏଠି ସେଠି ମାଗି ଯାଇଛି ଖାଉଛୁ, ଆଉ ସରକାର ଖାଇବାକୁ ବି ଦେଲେ ନାହିଁ। ଆମ ଘର ଦ୍ୱାର ସବୁ ନଷ୍ଟ ହୋଇଛି, ଘରେ କି କାହାକୁ ଜଣେ ପଚାରିଥାନ୍ତେ ଯେ ତୁମର ଘରେ କେମିତି ଅସୁବିଧା ହେଲା, ନା ପାଣି କେମିତି କୁଆଡ଼ୁ ଆସିଲା, ସେ ବି ପଚାରିନାହାନ୍ତି, ଖାଲି ବାଟରେ ଆସିଲେ ବାଟରେ ପଳାଇଗଲେ, ଆମେ କେମିତି ଜାଣିବା, ଜଣେ ସରକାର ଯଦି ଆମ ପାଖକୁ ଆସିଲା ସେ ଆମ ଦୁଃଖ ଯଦି ବୁଝିଲା ନାହିଁ ତ ଆମେ କି କରିବା, ମାନେ ଖାଇବା କେମିତି, ନା ଚଳିବା କେମିତି। ଏମାନଙ୍କର ବର୍ତ୍ତମାନ ଏମାନେ ନିରାଶ ହୋଇ ପୁରା କିଛି ନାହିଁ ଖାଇବାକୁ କହିଲେ, ବର୍ତ୍ତମାନ ପ୍ରଶାସନ ଦେଉଥିଲା ଆଉ ଦେଉ ବି ନାହିଁ, ଏହା ବି ବନ୍ଦ କରିଦେଇଛି। ଆମର ଦାବି, ମୁଁ ଏଇ ଗାଁ ତରଫରୁ ମୁଁ କହୁଛି, ଆମର ଦାବି ଏମାନଙ୍କୁ କେମିତି ଶୀଘ୍ର ଘରଦ୍ୱାର ତିଆରି ଯାଉ ଏବଂ ଏମାନଙ୍କ କ୍ଷତିପୂରଣ ଦିଆଯାଉ, ଖାଇବାକୁ ବର୍ତ୍ତମାନ ଏମାନଙ୍କ ପାଇଁ ଚାଲୁ ରହୁ, ଏଇ ଜିନିଷଟାକୁ ଆମେ ଚାହୁଁଛୁ, ଏମାନଙ୍କର କେମିତି ସୁବିଧା ସୁରକ୍ଷା ହୋଇପାରିବ, ତାଙ୍କ ବ୍ୟବସ୍ଥା ପ୍ରଶାସନ କଲେ ଆମେ ଖୁସି ହେବୁ ବୋଲି ଚିନ୍ତା କରୁଛୁ। ଯେତିକି ବି ବର୍ତ୍ତମାନ ତାଙ୍କର ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁ ପରିବାର 6 ପରିବାର, ତାଙ୍କ ଘରେ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ତାଙ୍କର ମାନେ ସେ ଆସିକି ଚତୁରୀରେ ପାଲ ତଳେ ରହୁଛନ୍ତି, ରାତି ଅନ୍ଧାରେ ସାପ ବେଙ୍ଗ ଦୁନିଆ ସବୁ ବାହାରୁଛନ୍ତି, ତ ଟିକେ ଡର ଭୟ ବି ଅଛି ନା, ସେମାନେ ବହୁତ ପ୍ରବଳ ଡରୁଛନ୍ତି, ଆଉ ସେଥିପାଇଁ ମୁଁ ସରକାରଙ୍କୁ ଦାବି ରଖୁଛି, ତୁରନ୍ତ ମାନେ ତାଙ୍କର କିଛି ସୁବିଧା ସହଯୋଗ କରନ୍ତୁ, ଆଉ ତାଙ୍କର ଘରଦ୍ୱାର ସବୁ ତୁରନ୍ତ ସମାଧାନ କରିଦିଅନ୍ତୁ, ମୋର ଏତିକି ଦାବି ରହିଲା ସରକାରଙ୍କ ପ୍ରଶାସନ ପାଖରେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଏହି ଆଦିବାସୀ ବାସହରାଙ୍କୁ ସହଯୋଗର ହାତ ବଢ଼ାଉଛି। ଆଜି ଯେଉଁ ଚିତ୍ର ଆମେ ବାସ୍ତବ ଚିତ୍ର ଦେଖାଇଲେ, ଯେଉଁ ପାଣିରେ ଯେଉଁ ଭାସି ଯାଇଥିଲେ ଏବଂ ତାଙ୍କର ଘରଦ୍ୱାର ଯେଉଁ ଭାଙ୍ଗି ଯାଇଛି, ସେମାନେ କେଉଁ ଅସୁବିଧାରେ ରହିଛନ୍ତି, ଆମେ ଗାଁକୁ ଆସିକି ତାଙ୍କର ବାସ୍ତବ ଚିତ୍ର ଆମେ ଦେଖିଥିଲେ। ସେମାନେ ଯେଉଁ ଚତୁରୀ ସାହି ଉପରେ, ଚତୁରୀ ଉପରେ ଯେଉଁ ରହୁଛନ୍ତି, ସେମାନେ ଯେଉଁ ପାଲ ଟାଣିକି ରହୁଛନ୍ତି, ବହୁତ ଦୁର୍ଦ୍ଦିନରେ ସେମାନେ ରହୁଛନ୍ତି, ନା ଖାଇବା ପାଇଁ ତାଙ୍କର ପାଖରେ ଅଛି, ନା ପିନ୍ଧିବା ପାଇଁ କ'ଣ ଡ୍ରେସ୍ ଅଛି,
ଛୋଟ ଛୋଟ ଛୁଆମାନେ ଯେଉଁ ଅଙ୍ଗନବାଡ଼ି ଯାଉଥିଲେ ସ୍କୁଲ ଯାଉଥିଲେ ତାଙ୍କ ଡ୍ରେସ୍ ବହି ସବୁ ଭସେଇ ନେଇଛି। ସେମାନେ ବହୁତ ଅସୁବିଧାରେ ରହିଛନ୍ତି ଏବଂ ପ୍ରଶାସନକୁ ଦେଖା କରିବା ପାଇଁ ଯାଇଥିଲେ। ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ ବୁଝିନଥିଲା। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଗ୍ରାମବାସୀଙ୍କ ଉପରେ ତାହାକୁ ହିଁ ଅପେକ୍ଷା। କରଞ୍ଜିଆରୁ ବିନ୍ଦୁସାର ଦାସ, ଆର୍ଗସ୍ ନ୍ୟୁଜ୍।